ଚର୍ଚ୍ଚାରେ ସୂର୍ଯ୍ୟବଂଶୀ ସୁରଜ କାଉଡିଆଙ୍କ ପାଦ ଧୋଇ ନେଲେ ଆଶୀର୍ବାଦ। କାଉଡିଆଙ୍କ ପାଇଁ ଯୋଗାଇ ଦେଇଛନ୍ତି ସ୍ୱତନ୍ତ୍ର ସେବା, ସୌଭାଗ୍ୟ ଅର୍ଜନ କରିଥିବା କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ, ପ୍ରଥମ ସୋମବାର ଯାଇ ଦ୍ୱିତୀୟ ସୋମବାର ହେଲାଣି। ଏବେ ଯୁଆଡ଼େ ଦେଖିବେ ପୂର୍ଣ୍ଣ ନଦୀ ତଟରେ କାଉଡିଆଙ୍କ ଭିଡ଼, କାହିଁ କେତେ ଦୂରରୁ ଖାଲି ପାଦରେ ଚାଲି ଚାଲି ପହଞ୍ଚନ୍ତି ମହାଦେବଙ୍କ ମନ୍ଦିରରେ ଭକ୍ତମାନେ। ଭୋଳା ବାବାଙ୍କ ମଥାରେ ପାଣି ଢାଳି ପ୍ରଭୁଙ୍କ ନିଅନ୍ତି ଆଶୀର୍ବାଦ, କିଏ ମାନସିକ କରି ପାଣି ନେଉଥାନ୍ତି ତ ଆଉ କିଏ ମାନସିକ ପୂରଣ ହେଲା ପରେ ପ୍ରଭୁଙ୍କ ପାଦରେ ପାଣି ଢାଳନ୍ତି। ତେବେ କୁହାଯାଏ କାଉଡିଆଙ୍କ ସେବା କଲେ ମିଳେ ପୁଣ୍ୟ, ଏଥିପାଇଁ ତ ଅନେକ ଦୂରରୁ ଧାଇଁ ଆସିଥିବା କାଉଡିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳୀ କରାଯାଇଥାଏ, କିଏ ନିଜସ୍ୱ ଖର୍ଚ୍ଚ କରି ପ୍ରସାଦ ବାଣ୍ଟି ତ ଆଉ କେଉଁଠି ସଂଗଠନ ନଥାଏ। ତେବେ ସେହିଭଳି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କାଉଡିଆଙ୍କ ପାଇଁ କରିଛନ୍ତି ଆଶ୍ରୟସ୍ଥଳୀ ଏବଂ କାଉଡିଆଙ୍କୁ ଯୋଗାଇ ଦେଇଛନ୍ତି ସେବା। ଚେୟାରରେ କାଉଡିଆଙ୍କୁ ବସାଇ ନିଜେ ପାଦ ଧୋଇ ଦେଉଥିବା ଦେଖିବାକୁ ମିଳୁଛି। ତେବେ ମନ୍ତ୍ରୀ କହିଛନ୍ତି ସେମାନଙ୍କ ସେବା କରି ମୁଁ ସୌଭାଗ୍ୟ ଲାଭ କରିଛି। ତେବେ ଭଦ୍ରକ ଆଖଣ୍ଡଳମଣି ଅଭିମୁଖେ ଆସିଥିବା କାଉଡିଆମାନଙ୍କର ପାଦ ଧୋଇଦେବା ସହିତ ସେମାନଙ୍କ ସେବା କରିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ। ମନ୍ତ୍ରୀଙ୍କର ଏଭଳି ମହନୀୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଅବସରରେ ସୂର୍ଯ୍ୟବଂଶୀ ସୁରଜ ନିଜକୁ କାଉଡିଆଙ୍କ ସେବାରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।